ଜୟ ଜଗନ୍ନାଥ। ନମସ୍କାର, ମୁଁ ସ୍ୱୟଂଶ୍ରୀ। ଆଜିର ଦିନଟା ମୋ ପାଇଁ ଟିକିଏ ଅଲଗା, କାରଣ ଆଜି ମୁଁ ପ୍ରଥମ ଥର ପାଇଁ ମୋ ଭଏସ୍ ଦେଇ ଏକ ଭିଡ଼ିଓ କରୁଛି। ଆଜି ଆମେ ପାଳନ କରୁଛୁ ଆମ ଦେଶର 80ତମ ସ୍ୱାଧୀନତା ଦିବସ। ତେଣୁ ଆଜି ଭାବିଲି କୌଣସି ବଡ଼ ସ୍ପିଚ୍ ନୁହେଁ, କେବଳ ମୋ ମନରେ ରହିଯାଇଥିବା କିଛି ପୁରୁଣା ସ୍ମୃତିକୁ ଆପଣମାନଙ୍କ ସହ ସେୟାର କରିବି। ଆଜିକୁ ପ୍ରାୟ 12 ବର୍ଷ ପୂର୍ବର କଥା। ସେତେବେଳେ ମୁଁ ସ୍କୁଲ ଯାଉଥିଲି, ଆଉ ସେଇ ସମୟର ସ୍ୱାଧୀନତା ଦିବସ ମୋ ପାଇଁ ଆଜିଠାରୁ ବହୁତ ଅଲଗା ଥିଲା। ଗୋଟିଏ ଦିନ ପୂର୍ବରୁ ସେହି ଏକ୍ସାଇଟମେଣ୍ଟ ଆରମ୍ଭ ହେଇଯାଇଥିଲା। ସେଇ ଧଳା ସ୍କୁଲ ଡ୍ରେସଟିକୁ ଭଲ ଭାବରେ ସଫା କରିବା, ସକାଳୁ ଶୀଘ୍ର ଉଠିବା ଆଉ ଛୋଟ ତ୍ରିରଙ୍ଗା ପତାକା ଆଣି ସାଇକେଲରେ ଲଗାଇବା। ସେତେବେଳେ ନା ଏଆଇ ଥିଲା, ନା ଇଣ୍ଟରନେଟ୍ ଥିଲା, କିନ୍ତୁ ମୋ ପାଖରେ ତିନି ଚାରୋଟି ଏସେ ବୁକ୍ ଥିଲା। ସେଥିରୁ ସ୍ୱାଧୀନତା ଦିବସ ଉପରେ ଏସେ ପଢ଼ି ନିଜେ ନିଜେ ସ୍ପିଚ୍ ପାଇଁ ପ୍ରିପେୟାର କରୁଥିଲି। କେତେବେଳେ ଭାବୁଥିଲି, କାଲି ଯଦି ମୋତେ ସ୍ପିଚ୍ ଦେବାକୁ କୁହନ୍ତି, ମୁଁ କ'ଣ କହିବି? ତାପରେ ସେ ଇଣ୍ଡିପେଣ୍ଡେନ୍ସ ଡେର ସକାଳେ ସ୍କୁଲର ସ୍ଲୋଗାନ, ଦେଶଭକ୍ତି ଗୀତ, ଜନଗଣ ମନ, ପ୍ୟାରେଡ୍ ଆଉ ହାତରେ ତ୍ରିରଙ୍ଗା, ସେସବୁ ମିଶିକି ଗୋଟିଏ ଅଲଗା ଅନୁଭୂତି ଫିଲ୍ ହେଉଥିଲା। ଆଉ ଶେଷରେ ସେଇ ବୁନ୍ଦି ଖାଇବାର ଖୁସିଟା ତ ଆହୁରି ଅଲଗା। ସେତେବେଳେ ଇଣ୍ଡିପେଣ୍ଡେନ୍ସ ଡେ ମାନେ ମୋ ପାଇଁ କେବଳ ଗୋଟିଏ ନ୍ୟାସନାଲ୍ ଫେଷ୍ଟିଭାଲ ନଥିଲା। ସେଦିନ ଲାଗୁଥିଲା ଆଜି ଆମେ ସତରେ ସ୍ୱାଧୀନ। ପାଠପଢ଼ା ପ୍ରତିଦିନ ଟିକେ ଟିକେ କରିବା କଥା, କିନ୍ତୁ ସେଦିନ ସ୍କୁଲ ଯିବାର ଖୁସିଟା ଅଲଗା ଥିଲା। ଆଜି ଏତେ ବର୍ଷ ପରେ ଯେତେବେଳେ ସେଇ ଦିନଗୁଡ଼ିକୁ ମନେ ପକାଏ, ଲାଗେ ସମୟ ବଦଳିଗଲା, ଆମେ ବଡ଼ ହୋଇଗଲୁ, କିନ୍ତୁ ସେଇ ଛୋଟ ପିଲାଟିର ଖୁସି ଆଉ ସେଇ ତିରଙ୍ଗା, ଆମ ସେଇ ବୁନ୍ଦିର ସ୍ୱାଦ ଆଜି ବି ମନରେ ଅଛି। ହୁଏତ ଏବେ ଆମ ପାଖରେ ସ୍ମାର୍ଟଫୋନ୍ ଅଛି, ଇଣ୍ଟରନେଟ୍ ଅଛି, ଏଆଇ ବି ଅଛି, ଜୀବନ ଅନେକ ବଦଳି ଯାଇଛି, କିନ୍ତୁ କିଛି ସ୍ମୃତି କେବେ ଅପଡେଟ୍ ହୁଏନି। ସେଗୁଡ଼ିକ ସବୁବେଳେ ଆମ ମନର ପୁରୁଣା ଭର୍ସନରେ ହିଁ ସୁନ୍ଦର ରହିଥାଏ। ଆଜି ଏହି ସ୍ୱାଧୀନତା ଦିବସରେ ଆସନ୍ତୁ ଆମେ କେବଳ ଦେଶର ସ୍ୱାଧୀନତାକୁ ସେଲିବ୍ରେଟ୍ ନ କରି ସେହି ସ୍ୱାଧୀନତା ପାଇଁ ଯେଉଁମାନେ ନିଜ ଜୀବନ ଦେଇଥିଲେ, ସେମାନଙ୍କୁ ମଧ୍ୟ ମନେ ପକାଇବା। ଜୟ ହିନ୍ଦ, ଜୟ ଜଗନ୍ନାଥ। ଆଉ ଏହା ଥିଲା କିଛି କଥା ମୋ ମନରୁ। ଧନ୍ୟବାଦ।